ବିକ୍ରମ କେଶରୀ ଶତପଥୀ, ସଭାପତି, ନୂଆଗଡ଼ ଗ୍ରାମ୍ୟ କମିଟି। ଯେଉଁ ଆବାହନ କାଳରୁ ଏହି ନୂଆଗଡ଼ରେ ପରମ ବୈଷ୍ଣବୀ ମା ହାଡ଼ବାଇଙ୍କର ଯାତ୍ରା ହେଇ ଆସୁଛି, ପିଢ଼ି ବାଇ ପିଢ଼ି କେତେ ପିଢ଼ି ଗଲେଣି। ଆମେ ଆଜି ନୂତନ ପିଢ଼ି ଆସିଛୁ, କିନ୍ତୁ ସେଇ ପୂର୍ବସୂରୀମାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ଯେଉଁମାନେ ଏ ଯାତ୍ରାକୁ ସର୍ବପ୍ରଥମେ ସୃଷ୍ଟି କରିଥିଲେ, ସେଇମାନଙ୍କର ସେମାନେ ଆଜି ଆମ ଗହଣରେ ନାହାନ୍ତି। ଯାହା ପିତବାସ ମହାପାତ୍ର ମହୋଦୟ କହିଲେ, ସମସ୍ତେ ଚାଲିଗଲେଣି, ସେ ଏକା ଆମ ପାଖରେ ଅଛନ୍ତି ଯୁବସୁଲଭ ଢଙ୍ଗରେ। ତେଣୁ ମୁଁ ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ସେ ଆମ ପାଖରେ ଏମିତି ସବୁବେଳେ ହସ ହସ ମୁଖରେ ଥାଆନ୍ତୁ। ଏ ଯାତ୍ରାଟି ମଶାଲ ଆଲୁଅରୁ ଆଜି ଝିକିମିକି ଆଲୁଅରେ ଆସି ପହଞ୍ଚିଛି। ତେଣୁ ଆମର ଇଷ୍ଟଦେବ ପ୍ରଭୁ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ, ଇଷ୍ଟଦେବୀ ମା ଦୁଲାଦେଇ, ମା ହାଡ଼ବାଇ, ମା ସୁନାଦେଇ, ମା ପନ୍ଥେଇ ଆଶୀର୍ବାଦ କରନ୍ତୁ। ଏ ଯାତ୍ରାଟି 2024ର ମା ହାଡ଼ବାଇ ଯାତ୍ରା ଶୃଙ୍ଖଳାର ସହିତ ସମାପନ ହେଉ, ପାଣିପାଗର ପରିସ୍ଥିତି ଠିକ୍ ରହୁ ଏବଂ ଯାତ୍ରାକୁ ସୁପରିଚାଳନା କରିବା ପାଇଁ ଯିଏ ଦାୟିତ୍ୱ ନେଇଛନ୍ତି, ଆମର ଶ୍ରୀ ରାଉତରା ମହୋଦୟ, ସେ ମଧ୍ୟ ଆମକୁ ସୁଚାରୁ ରୂପେ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ନିଜେ ମଧ୍ୟ ରାତ୍ରି 12ଟା 12 ଘଟିକା ପର୍ଯ୍ୟନ୍ତ ରହି ଆମକୁ ସହଯୋଗ କରୁଛନ୍ତି। ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଏବଂ ଆମ ଗ୍ରାମ୍ୟ କମିଟିର ସମ୍ପାଦକ ଜଣେ ଉଚ୍ଚଶିକ୍ଷିତ, ଆମର ନୂତନ ସମ୍ପାଦକ ଦାୟିତ୍ୱ ଗ୍ରହଣ କରୁଛନ୍ତି ଆମର ସନ୍ତୋଷ ସାମନ୍ତରା ମହୋଦୟ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଯାତ୍ରାକୁ ସୁପରିଚାଳନା ପାଇଁ ତାଙ୍କର ନୂତନ ଚିନ୍ତାଧାରାକୁ ସେ ମୋ ପାଖରେ ପ୍ରକାଶ କରୁଛନ୍ତି, ମୁଁ ମଧ୍ୟ ତାକୁ ଗ୍ରହଣ କରୁଛି। ଭଲ ସୁପରାମର୍ଶ ମଧ୍ୟ ସେ ଦେଉଛନ୍ତି। ଏବଂ ଏହି ଯାତ୍ରାକୁ ଅତି ଶୃଙ୍ଖଳାର ସହିତ କରିବା ପାଇଁ ନୂଆଗଡ଼ ଗ୍ରାମର ପ୍ରତ୍ୟେକ ସଦସ୍ୟ, ନୂଆଗଡ଼ ଗ୍ରାମର ଗ୍ରାମ୍ୟ କମିଟିର ପ୍ରତ୍ୟେକ ସଦସ୍ୟ ଏବଂ ଗ୍ରାମବାସୀମାନେ ଯେଭଳି ଭାବରେ ସ୍ୱତଃପ୍ରତ ଭାବରେ ସହଯୋଗର ହାତ ବଢ଼େଇଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ମାଙ୍କ ପାଖରେ ପୁନର୍ବାର ପ୍ରାର୍ଥନା କରୁଛି, ଯାତ୍ରାଟି ଶୃଙ୍ଖଳାର ସହିତ ସମାପନ ହେଉ। ଏଇ ଆଶା ବିଶ୍ୱାସ ପ୍ରଭୁଙ୍କ ପାଦ ତଳେ ଢାଳି ଆମେ ଶତକୋଟି ପ୍ରଣାମ ପିତବାସ ମହାପାତ୍ର। ମୁଁ ଏଇ ଗାଁର ଅଧିବାସୀ ଏବଂ ପୂର୍ବତନ ସରପଞ୍ଚ। ବର୍ତ୍ତମାନ ଆମ ହାଡ଼ଭାଇ ଯାତ୍ରା ମହୋତ୍ସବ ଯାହା ପୂର୍ବପୁରୁଷମାନେ କରିଥିଲେ, ପ୍ରାୟ ସେମାନେ ଯାହା ଯାହା କରିଥିଲେ, ବର୍ତ୍ତମାନ ନୂତନ କମିଟି କିଛି ବର୍ଷ ହେବ ତାକୁ ବଢ଼େଇଛନ୍ତି ଏବଂ ଆଜିର ଯେଉଁ କମିଟି, ସିଏ ତାକୁ ଆହୁରି ସରସ ସୁନ୍ଦର କରିବା ପାଇଁ ଆଗେଇ ଚାଲିଛନ୍ତି। ଏବଂ ହାଡ଼ ଭାଇର ଖାଲି ଯାତ୍ରା ହେଉଥିଲା 3 ରାତି, ଏବେ ତା 6 ରାତିରେ ହେଇଛି। ଏ ବର୍ଷ ଯାତ୍ରା ମିଳିବାର ଅଭାବରୁ 4 ରାତି କରାଯାଇଛି ଗୋଟିଏ ଦଳ। ସେଥିପାଇଁ ଏ ଗାଁ ଅନ୍ୟ ଗାଁ ଠାରୁ ନିଶ୍ଚିତ ଭାବରେ ଉତ୍କୃଷ୍ଟ। ଏ ଗାଁର ସଂସ୍କୃତି ଉତ୍କୃଷ୍ଟ। ଏ ଗାଁର ଏକ କଳା ସମ୍ପନ୍ନ ଗାଁ ବୋଲି ଆମେ ସବୁବେଳେ ଅନୁଭବ କରୁ। ସନ୍ତୋଷ କୁମାର ସାମନ୍ତରାୟ, ନୂଆଗଡ଼ ଗ୍ରାମ୍ୟ ଉନ୍ନୟନ କମିଟିର ସମ୍ପାଦକ। ଆଜି ହେଉଛି ମା ହାଡ଼ବାଇଙ୍କର ପବିତ୍ର ଯାତ୍ରା ଉପଲକ୍ଷେ ପ୍ରସ୍ତୁତି ବୈଠକ ହୋଇଥିଲା। ଏ ପର୍ବ 4 ଦିନ ଧରି ଚାଲିବ। 24ରୁ ଆରମ୍ଭ ହୋଇ 27 ତାରିଖରେ ଶେଷ ହେବ। ନୂଆଗଡ଼ ଗ୍ରାମବାସୀମାନଙ୍କର ଆଜ୍ଞା, ଆଗକୁ ଇଲେକ୍ସନ ଅଛି। କେଉଁଭଳି ଭାବରେ ଆପଣ ଯାତ୍ରାରେ ଶୃଙ୍ଖଳିତ ହେବେ, ତାର କଣ ପଦକ୍ଷେପ ନେଇଛନ୍ତି? ପ୍ରୋଟେକ୍ସନ୍ ହେଉଛନ୍ତି ଆମ ଗ୍ରାମବାସୀ। ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆମ ପ୍ରତି ଅଛି। ସେଇମାନେ ହିଁ ହେଲେ ଆମର ପ୍ରୋଟେକ୍ସନ୍। ତେଣୁ ସେମାନେ ସହଯୋଗରେ ଆମ ଯାତ୍ରା ହେବ। ତେଣୁ ପାଖାପାଖି କେତେ ଲୋକ ଆସନ୍ତି କୋଉ ଏ ଅଞ୍ଚଳରୁ? ଯାତ୍ରାକୁ ଆମର ପାଖାପାଖି 7-8 ହଜାର ଲୋକ ଆସନ୍ତି ଆଖପାଖ ଅଞ୍ଚଳରୁ। ସମସ୍ତେ ଏଠି ଶାନ୍ତି ଶୃଙ୍ଖଳାରେ ଯାତ୍ରା ହୁଏ। ତାଙ୍କ ପାଇଁ କଣ ସୁବିଧା ଆପଣ କରନ୍ତି? ଏଠାରେ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ଆମର ସେଫ୍ଟି ଯୋଉ ଚେୟାରର ବ୍ୟବସ୍ଥା କରାଯାଇଛି। ଚେୟାର କଣ ସମ୍ପୂର୍ଣ୍ଣ ମାଗଣା? ସମ୍ପୂର୍ଣ୍ଣ ମାଗଣା। ଆଜ୍ଞା। ଥଣ୍ଡା ପାଣିର ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି। ଆଜ୍ଞା।